ହ୍ୟାଲୋ ବନ୍ଧୁଗଣ, ଆପଣଙ୍କୁ ମୋର ନମସ୍କାର। ଆଜି ଦୁର୍ଗା ପୂଜା ଦଶମୀ ଦିନ ଆମର କରିଥିଲୁ ପୁନେରେ ଗାଡ଼ି ପୂଜା। ଆପଣ ଦେଖିବେ କେମିତି ଆମେ କରିଥିଲୁ ଗାଡ଼ି ପୂଜା। सानन्दमानन्दवने वसन्तम् आनन्दकन्दं हतपापवृन्दं वाराणसीनाथमनाथनाथं श्रीविश्वनाथं शरणं प्रप ଏ ବାଲ୍ଟି। ଏବେ ସିଏ ପାଣି ଆଣି ଆସିଲେ। ଏବେ ସାଇକେଲକୁ ଧୁଆ ହବ, କାହିଁକି ନା ଆଜି ହଉଛି ଦଶହରା। ହାପି ଦଶହରା କୁହ। ସବୁ ସାଇକେଲ ଗାଡ଼ିକି ଆପଣ ମାନେ ଭଲ ଭାବେ ଧୋଇବେ, କାହିଁକି ନା ଆଜି ଯେହେତୁ ପୂଜା ଆଉ ମା ଦୁର୍ଗାଙ୍କର ପୂଜା ଆଉ ସେ ବି କାଳୀ, ଆମ ଗାଡ଼ି ମଟର ବି ସବୁ ମା କାଳୀ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାକୁ ଭଲସେ ଧୋଇକି ତାର ସେ ଯେଉଁ ପୁରୁଣା ପୁରୁଣା ଥିବା, ପୁରୁଣା ଲାଗିଥିବା ଆମର ସେ ସାଲୁକନା, କାଚ, କଉଡ଼ି, ଗୁଆକୁ ଆପଣ କାଢ଼ିକି ଏଥିରେ ନୂଆ ଲଗାଇବେ। ତ ଯେହେତୁ ଆମର ସେଇ ଯେଉଁଠି ଦେଖିବେ, ଆମର ସେ ସ୍କୁଟି ଆଉ କାର୍ ଥୁଆ ହେଇଛି, ସେଇଠି ଗୋଟେ ଅଛି ଆମର ଟ୍ୟାପ୍। ସେଇଠୁ ମୁଁ ପାଣି ଆଣି ଗାଡ଼ି ଧୋଉଥିଲି, କାହିଁକିନା ଏଠି ଡାଇରେକ୍ଟଲି ଆମେ ପାଇପ୍ ଲଗେଇକି ପାଣି ଆଣିକି ଗାଡ଼ି ଧୋଇପାରିବାନି, କାହିଁକିନା ବହୁତ ପାଣି ଖର୍ଚ୍ଚ ହୋଇଯାଏ ଆଉ ସୋସାଇଟି ତରଫରୁ ଆମକୁ ଚାର୍ଜ ପଡ଼େ। ତେଣୁ ଛୋଟ ଛୋଟ ବାଲ୍ଟିରେ ଆପଣ ପାଣି ଆଣି ଟିକେ 2-3 ବାଲ୍ଟି ପାଣି ୟୁଜ୍ କରିକି ଆପଣ ନିଜ ଗାଡ଼ି ଆଉ ସାଇକେଲ ଧୋଇପାରିବେ। କିନ୍ତୁ ଓଡ଼ିଶାରେ ଥିଲେ ଆମେ ପୁରା ପାଇପ୍ ଲଗେଇକି ପୁରା ପାଣି ଆଣି ପୁରା ଭଲସେ ସାଇକେଲ ଆଉ ଗାଡ଼ି ମଟର ଧୋଉ। କିନ୍ତୁ ଏଠି ସେ ସୁବିଧା ଉପଲବ୍ଧ ନାହିଁ, କ'ଣ କରିବା? ତ ଏମିତି ଭାବରେ ଆମର ଚାଲିଥିଲା ଗାଡ଼ି ଧୁଆ। ତ ମୁଁ ପାର୍କିଂରେ ଆଣି ସବୁ ଗାଡ଼ି ଆଉ ସାଇକେଲ ଆଉ ସ୍କୁଟିକୁ ଭଲସେ ଧୋଇ ପୋଛି ତାକୁ ରେଡ଼ି କରୁଥିଲି ଆଉ ମିସେସ୍ ଗୋଲି କରୁଥିଲେ ଏସବୁ ଭିଡ଼ିଓ ରେକର୍ଡ଼ିଂ। ତାଙ୍କୁ ଲାଗୁଥିଲା ଭାରି ମଜା ଏସବୁ ଜିନିଷ କରିବା ପାଇଁ। ଆଉ ସକାଳ 6ଟାରୁ ଉଠି ମୁଁ ଏସବୁ କାମ କରୁଥିଲି, କାହିଁକିନା ଯେତେ ଶୀଘ୍ର ଆମେ କାମ ସାରିବା, ସେ ତାପରେ ଯିବା ମାଳ ଫାଳ କିଣିକି ଆଣିକି ସବୁ ଜିନିଷ ଇଏ କରିବା, ପୂଜା ପାଇଁ ଯାହା ଜିନିଷ ଦରକାର ସବୁ ଜିନିଷ ଆଣିକି ରଖିବା। ତ ଏଇ ଯେଉଁ କ୍ଲଥ୍ ହେଉଛି, ଏଇଟା ଗୋଟେ ମାଇକ୍ରୋ ଫାଇବର କ୍ଲଥ୍, ଯେଉଁଟାକି ସ୍ପେଶିଆଲ୍ ଗାଡ଼ି ଧୋଇବା ପାଇଁ ବନା ହେଇଛି, କାହିଁକିନା ଏଥିରେ ଆପଣ ଗାଡ଼ିକୁ ଆରାମସେ ଧୋଇପାରିବେ। ପାଣି ବହୁତ ଆବଜର୍ବ କରି ରଖେ ଆଉ ଆକୁ ଭଲସେ ଚିପୁଡ଼ି ଦେଲା ପରେ ପାଣି ସବୁ ନିଗିଡ଼ିଯାଏ। ଆଉ ଆପଣ ଭଲ ଭାବେ ଗାଡ଼ିକି ପୋଛି ଦେଲା ପରେ ସବୁ ଗାଡ଼ିରୁ ପାଣି ଏକଦମ ଛାଡ଼ିଯାଏ ଆଉ ଟୋପେ ପାଣି ବି ଆଗରେ ରହେନି। ତେଣୁ ମୁଁ ରେକମେଣ୍ଡ କରୁଛି, ଆପଣ ଏମିତି ମାଇକ୍ରୋ ଫାଇବର କଥା ଜାଣନ୍ତୁ। ଆଉ ମୁଁ ମୋ ଗାଡ଼ିକୁ ବହୁତ ଭଲ ପାଏ ଆଉ ବହୁତ ମାନେ ଆଉ ପୂଜା କରେ, କାହିଁକିନା ଏ ଗାଡ଼ି ମୋର ହେଉଛି ସବୁଠୁ ଫେଭରାଇଟ୍। ଆଉ ମୋ ଏଇ ହେଉଛି ପ୍ୟାରାସା ଓଲା ସ୍କୁଟି। ଏଇଟା ଥିଲା ବ୍ଲୁ କଲର୍ ଆଉ ବହୁତ ଆଟ୍ରାକ୍ଟିଭ୍ ବି। ୟାକୁ ବି ମୁଁ ବହୁତ ପୂଜା କରେ ଆଉ ମାନେ ମୋ ଗାଡ଼ିକି ମୋର ବହୁତ ଲୋଭ। ତ ଏଠି ସବୁ ଗାଡ଼ି ପୋଛାପୋଛି ସାରିକି ଏଠି ଷ୍ଟାର୍ଟ କଲି ମୁଁ ମାଳ ତିଆରି କରିବା ଗାଡ଼ି ପାଇଁ। ଆଉ ମୁଁ ଫାଷ୍ଟ ବଡ଼ ମାଳଟା ହେଉଛି ବଡ଼ ଗାଡ଼ି ପାଇଁ, ଛୋଟ ମାଳଟା ହେଉଛି ସାଇକେଲ ପାଇଁ। କିନ୍ତୁ ବନ୍ଧୁଗଣ, ଆଜି ଛୁଟି ନଥାଏ, ଆଜି ଥିଲା ରେଷ୍ଟ୍ରିକ୍ଟେଡ଼ ହଲିଡ଼େ। ମୋତେ ଲାପଟପ୍ ଅନ୍ କରି କାମ କରିବାର ଥିଲା ଆଉ ମାଳ ଗୁନ୍ଥି ଗାଡ଼ି ପୂଜା କରିବାର ଥିଲା। ସେଥିପାଇଁ ମୁଁ ଦୁଇଟା କାମ ସାଇମଲ୍ଟେନିୟସଲି କରୁଥିଲି। ଆଉ ଛୁଞ୍ଚିରେ ସୂତା ବୁଣିବା ଭାରି କଷ୍ଟ କାମ ଥିଲା ମୋ ପାଇଁ, କିନ୍ତୁ ମୁଁ କରିଦେଲି। ଫାଇନାଲି ସୂତା ବୁଣିବା କମ୍ପ୍ଲିଟ୍ ହେଇଗଲା। ଆଉ ମାଳ ପାଇଁ ଆଉ ଗୋଟେ ମାଳ କରାହେବ, କାହିଁକିନା ଦୁଇଟା ମାଳ କରିଥିଲି, ଗୋଟେ ଛୋଟ ସାଇକେଲ ପାଇଁ ଆଉ ଗୋଟେ ମୋର ବାଇକ୍ ପାଇଁ, ଆଉ ଗୋଟେ ଥିଲା ସ୍କୁଟି ପାଇଁ ମାଳ ତିଆରି କରିବା। ଏଥିମଧ୍ୟରେ ତିନୋଟି ମାଳ ସାରି ଆଉ ଗାଡ଼ି ପୂଜା ପାଇଁ ସବୁ ଜିନିଷପତ୍ର ସଜାଡ଼ିକି ମୋ ଧନ ସବୁ ତଳକୁ ଆଣିଲୁ। ବ୍ୟାଗ୍ରେ ଆଣିଥିଲୁ ଫୁଲ ଆଉ ଥାଳିରେ ଆଣିଥିଲୁ ଚନ୍ଦନ, ଚାଉଳ, ଦୀପ, ଧୂପ ସବୁ ଇତ୍ୟାଦି ଯାହା ପୂଜା ପାଇଁ ଲାଗେ। ତ ଏଠି ଚାଲିଥିଲା ଆମର ସ୍ୱସ୍ତିକ ଚିହ୍ନ ବନେଇବା ପାଇଁ। ମୋ ଧନ ସ୍ୱସ୍ତିକ ଚିହ୍ନ ବନାଉଛନ୍ତି ମୋ ସାଇକେଲରେ। ଏଇ ସାଇକେଲ ହିଷ୍ଟ୍ରି ହେଉଛି ହାଇଦ୍ରାବାଦରେ। ଏଇ ସାଇକେଲଟିକୁ ମୁଁ ହାଇଦ୍ରାବାଦରେ 4500 ଟଙ୍କାରେ କିଣିଥିଲି। ଆଉ ମୋର ଯେବେ ପୁନେକୁ ଟ୍ରାନ୍ସଫର୍ ହେଇଗଲା, ତାପରେ ମୁଁ ତାକୁ ପୁନେ ଏବେ ଆଣିକି ଆସିଲି ପାର୍ସଲରେ। ଗୋଟେ ସାଇକେଲ ଆଣିଥିଲି, ଆଉ ଗୋଟେ ଆଣିଥିଲି ମୋ କୁଲର୍। ଏହା ହେଉଛି ମୋ ପ୍ରଥମ ସାଲେରୀରେ ଥିଲା ମୋ ସାଇକେଲ କିଣିବା। ତେଣୁ ମୁଁ ଏ ସ୍ମୃତିକୁ କେବେ ବି ମିସ୍ କରିପାରିବିନି। ତେଣୁ ମୁଁ ଯୁଆଡ଼େ ଯାଏ ମୋ ସାଇକେଲକୁ ନେଇକି ଯାଏ। ମୋତେ ବହୁତ ପ୍ରିୟ ମୋ ସାଇକେଲ। ଆଉ ମୋ ସାଇକେଲ ନାଁ ହେଉଛି ହରକୁଲେସ୍। ଏଥିମଧ୍ୟରେ ଆମର 3ଟି ଯାନରେ ସାଇକେଲ, ସ୍କୁଟି ଆଉ ବାଇକ୍ରେ ସ୍ୱସ୍ତିକ ଚିହ୍ନର ଅଙ୍କୃତି ହେଇଗଲା। ଏବେ ସେଇ ଚିହ୍ନରେ ଆମେ ଲଗେଇବା ସିନ୍ଦୁର। ମୋ ଧନ ତାକୁ ବହୁତ ସୁନ୍ଦର ଆକାରରେ ସବୁଥିରେ ବନାଉଛନ୍ତି, କାହିଁକିନା ସେ ବି ଏଇ ଗାଡ଼ିମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆମେ 2 ଜଣ ତାଙ୍କ ଏ ଗାଡ଼ିର ସାଥୀ, ଆଉ ଗାଡ଼ି ଆମର ବି ସାଥୀ। କେହି କାହାକୁ ଆମେ ଛାଡ଼ିକି ରହିପାରୁନାହୁଁ। ଯୁଆଡ଼େ ଦୂର ବାଟକୁ ଗଲେ ବାଇକ୍, ଆଉ ପୁନେ ଭିତରେ ବୁଲିଲେ ଆମେ ୟୁଜ୍ କରୁ ସ୍କୁଟି। ଆଉ ସାଇକେଲ ମୁଁ ସକାଳେ ସାଇକ୍ଲିଂରେ ୟୁଜ୍ କରେ। ଆପଣ ଦେଖିପାରୁଥିବେ ସ୍ୱସ୍ତିକ ଚିହ୍ନରେ ଏବେ ଲାଗିଲା ରେଡ଼୍ କଲର୍ର ସିନ୍ଦୁର। ସବୁ ଗାଡ଼ିରେ ସ୍ୱସ୍ତିକ ଚିହ୍ନ ହୋଇ ସିନ୍ଦୁର ଲାଗିସାରିଲା। ଆଉ ଖରା ବି ଯେହେତୁ ବହୁତ ଜୋରସରେ ହେଉଥିଲା ଆଜି, ସବୁ ସ୍ୱସ୍ତିକ ଚନ୍ଦନ ସବୁ ଅତିମାତ୍ରାରେ ଭଲସେ ଶୁଖିଯାଇକି ଆଉ ଚିହ୍ନ ପୁରା ପ୍ରକଟ ଆକାରରେ ଚିହ୍ନ ଦେଖାଯାଉଥିଲା। ଏବେ ସବୁ ଗାଡ଼ି, ସାଇକେଲ ଆଉ ସ୍କୁଟିରେ ଲାଗିଲା ଫୁଲମାଳ। ଦେଖନ୍ତୁ ସବୁ ଗାଡ଼ି, ସାଇକେଲ, ସ୍କୁଟି ଆଉ ଫୁଲମାଳରେ କେତେ ସୁନ୍ଦର ଲାଗୁଛନ୍ତି ସଜ୍ଜିତ ହୋଇ। ମୋତେ ବି ଆଜି ବହୁତ ଖୁସି ଲାଗୁଛି ଦେଖି, ଯେମିତି ପୁରା ନୂଆ ଗାଡ଼ି, ନୂଆ ସ୍କୁଟି ଆଉ ମୋ ନୂଆ ସାଇକେଲ, ଅତି ସୁନ୍ଦର। ତାପରେ ଲାଗିଲା ସାଲୁକନାରେ ବନ୍ଧା ହୋଇଥିବା କାଚ, ତା ସାଙ୍ଗେ ଥିଲା ସାଲୁକନା ଭିତରେ ଥିଲା ନା କ'ଣ ଗୁଆ, ଗୋଟା ଗୁଆ, କଉଡ଼ି ଆଉ ପଇସା, ଏମିତି କରି ସିଏ ଦେଇଥିଲେ। ମୁଁ ତାକୁ ସବୁ ଗାଡ଼ି, ସ୍କୁଟି ଆଉ ସାଇକେଲରେ ତାକୁ ବାନ୍ଧି ଦେଇଥିଲି। ତାପରେ ଆରମ୍ଭ ହେଲା ଆମର ଗାଡ଼ି ପୂଜା। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଆପଣମାନେ ବି ନିଶ୍ଚିନ୍ତ ଏମିତି ଭାବରେ ଆପଣଙ୍କର ଗାଡ଼ି ପୂଜା ଦଶହରା ଦିନ କରିଥିବେ। ଆଉ ଆମ ପୂଜା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ପାଟି ଟିକେ ଟିକେ ଲାଗେ, କ୍ଷମା କରିବେ। ଇତିମଧ୍ୟରେ ଚାଲିଲା ଆମର କର୍ପୂର ଆଳତୀ। କର୍ପୂର ଆଳତୀ ସେ କରିସାରି ମୋତେ ଦେଲେ କର୍ପୂର ଆଳତୀ କରିବା ପାଇଁ। ମୁଁ ବି ଟିକେ କର୍ପୂର ଆଳତୀ ମୋ ସାଇକେଲ, ମୋ ସ୍କୁଟି ଆଉ ମୋ ବାଇକ୍କୁ କରିଦେଲି। ଆଉ ସବୁ ଗାଡ଼ି ଆପଣ ନିଶ୍ଚିନ୍ତ ପୂର୍ବକୁ ମୁହଁ କରି ରଖିବେ, କାହିଁକିନା ପୂର୍ବକୁ ମୁହଁ କରି ରଖି ପୂଜା କଲେ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ତେଣୁ ଆମେ ଗାଡ଼ିକୁ ସବୁ ପୂର୍ବକୁ ମୁହଁ କରି ରଖି ପୂଜା ଆରମ୍ଭ କରିଥିଲୁ। ତେବେ କର୍ପୂର ଆଳତୀ ଦିଆ ସରିଲା। ଏବେ ପାଣି ଛଡ଼ା ହେଉଛି ସବୁଥିରେ, ଆଉ ସବୁଥିରେ ଯେଉଁ ଭୋଗ ପାଣି ଛଡ଼େଇକି ଛୋଟ ଛୋଟ ଭୋଗ ଲାଗିଗଲା। ଭୋଗ ହିସାବରେ ଆମେ ୟୁଜ୍ କରିଥିଲୁ ଛୋଟ କାଜୁ। ତାପରେ ପାଣି ଭୋଗରୁ ପାଣି ଛଡ଼େଇ ଭୋଗ ମାଆମାନଙ୍କୁ ଲାଗିଗଲା। ସବୁ ଗାଡ଼ି ହେଉଛନ୍ତି କାଳୀ ମା, ତେଣୁ ତାଙ୍କୁ ନିଶ୍ଚିନ୍ତ ପ୍ରସନ୍ନ କରିବା ରଖିବା ଦରକାର। ତାପରେ ଦେଖନ୍ତୁ ଗାଡ଼ିରେ ଥିଲା ସବୁ ଏକ୍ସଟ୍ରା ଫୁଲ, ସେ ଫୁଲରେ ଗାଡ଼ିକି ସବୁ ସଜା ହେଇ ସାରିଲା ପରେ ଲେମ୍ବୁ ଚକା ତଳେ ଦେଇ ଲେମ୍ବୁ ଫଟା ଷ୍ଟାର୍ଟ ହେଲା। ଇଏ ମୋ ସ୍କୁଟିରେ ଲେମ୍ବୁ ଯୋଡ଼ାକ ଫାଟିଲା, ଆପଣ ଦେଖିପାରୁଥିବେ 2ଟି ଲେମ୍ବୁ। ଏବେ ବାଇକ୍ର ପାଳି, ବାଇକ୍ ବି ଷ୍ଟାର୍ଟ ହେଲା। ଗିଅର ପକେଇକି ଲେମ୍ବୁ ଫଟିଲା। ମୁଁ ତାକୁ କହୁଥିଲି ଚେକ୍ କରିବା ପାଇଁ, କହୁଥିଲି ଲାଇଟ୍ ଜଳୁଛି ନା ନାହିଁ। ଟିକେ ଲାଇଟ୍ ସର୍ଟ ହେଇଯାଇଥିଲା ମୋର, ତାକୁ ମୁଁ ଠିକ୍ କରିଥିଲି। ଏବେ ଗାଡ଼ି ଲେମ୍ବୁ ଫାଟି ରେଡ଼ି। ତ ଇତିମଧ୍ୟରେ ଆମର ସରିଯାଇଥିଲା ଗାଡ଼ି ପୂଜା। ତ ବନ୍ଧୁଗଣ, ଆମ ଗାଡ଼ି ପୂଜା କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଆମକୁ ଜଣାଇବେ। ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।